ପାରୁଥିବେ ଶୁଣି ପାରୁଥିବେ ମାନେ ବାପରେ ଏତେ ଜୋର ମାନେ ଘଡ଼ଘଡ଼ି ମାନେ ଆପଣ ବିଶ୍ୱାସ କରିପାରିବେନି ମୁଁ ତ ତିନି ତାଲା ଉପରେ ଅଛି ଥାର୍ଡ ଫ୍ଲୋର ଅଛି ଏତେ ଜୋର ମାରୁଥାଏ ଘଡ଼ଘଡ଼ି ମାନେ ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖୁଛି ରାତି ଅଧରେ ଏତେ ଜୋର ମାରୁଛି ଘଡ଼ଘଡ଼ି ଯେଉଁଟାକି କ୍ୟାମେରାର ତାର ଲାଇଟ୍ ବି ବହୁତ ସମୟ ବନ୍ଦ କରିଦେଉଛି କ୍ୟାମେରାର ବହୁତ ସମୟ ଲାଇଟ୍ ବି ବନ୍ଦ କରିଦେଉଛି ବହୁତ ଲୋକ ତ ଶୋଇଛନ୍ତି ମୁଁ ତ ଲେଟ୍ ନାଇଟ୍ରେ ଶୁଏ ତ ମୁଁ ଜାଣିପାରୁଛି ବର୍ତ୍ତମାନ 2:45 ଯେଉଁ ମାରୁଛି ଘଡ଼ଘଡ଼ି ପ୍ରକୃତରେ କେତେ ଜୋର ମାରୁଛି ତ ମୋତେ ଡର ଲାଗିଲାନି କାରଣ ମୁଁ ଥାର୍ଡ ଫ୍ଲୋରରେ ଅଛି ତ ବର୍ତ୍ତମାନ ମୁଁ ମୋବାଇଲ ବି ଦେଖୁଥିଲି ବାଧ୍ୟ ହେଇକି ମୁଁ ନିଜେ ଡରିକି ମୋବାଇଲକୁ ବାଧ୍ୟ ମୋର ଫ୍ଲାଇଟ୍ ବନ୍ଦ କରିବାକୁ ମୋତେ କହିଲା ତା ସହିତ ମାନେ ଏତେ ଜୋର ହେଉଛି ମୋ ବାବା ବି ଉଠିପାରିଲା ନାହିଁ ବି ଉଠି ପଡ଼ୁଛି ବର୍ତ୍ତମାନ ଦେଖେଇ ଦେଉଛି ମାନେ ଡାଉଟ୍ କାହେ ମୁଁ ଥାର୍ଡ ଫ୍ଲୋର ଉପରେ ଶୋଇଛି କାହା କିଛି ଅସୁବିଧା ହେଲା କାରଣ ମାଡ଼ଟା ଜୋର ଏଇ ଯାକ ହିଁ ହେଉଛି ପର୍ଟିକୁଲାର ଏଇ ଝରକା ପଟକୁ ହିଁ ହେଉଛି ଦେଖେଇ ଦେଉଛି ମୋତେ ଡର ବି ଲାଗୁଛି ଖୋଲିବା ପାଇଁ ଏଇ ବୁଝିଛନ୍ ତ ବର୍ତ୍ତମାନ ମୁଁ ମୋ ତା ସବୁଯାକ ଇଲେକ୍ଟ୍ରି ଜିନିଷ ସବୁଯାକ ଲାଗିଛି ଏଠି ଯାହା ବି ଲାଗିଛି ସବୁ ଇଲେକ୍ଟ୍ରି ଜିନିଷ ଏବଂ ସବୁ ଇଣ୍ଟରନେଟ୍ କନେକ୍ଟ ସହିତ ପୁରା ଯୋଡ଼ି ହେଇକି ଅଛି ତ ମୋତେ ଏତେ ଡର ଲାଗୁଛି ଯେଉଁଭଳି ବାଧ୍ୟ ହେଇକି ମାନେ ଏହାକୁ ସବୁ ସଟ୍ଡାଉନ୍ ବର୍ତ୍ତମାନ କରିବାକୁ ପଡ଼ିବ କାରଣ ବର୍ତ୍ତମାନ ସବୁ ଯାକ ୱାଇଫାଇ ଲାଗିଛି କନେକ୍ସନ୍ ଲାଗିଛି ତ ଏଇ ଯେଉଁ ମାରୁଛି ବିଜୁଳି ଯେଉଁଟା ଲାଇଟ୍ ମଧ୍ୟ ବନ୍ଦ ବି ହେଇଯାଉଛି ମୁଁ ଦେଖେଇ ଦେଉଛି ମାନେ ଏତେ ଏଭଳିଆ ଜିନିଷ ମୁଁ କେବେ ଲାଇଫ୍ରେ ଦେଖିନି ଏତେ ରାତି କଥାରେ ଏତେ ମାରେ ମାରେ ଦିନରେ ମାରେ ଏତେ ମାଲୁମ ପଡ଼େ ନା ଦେଖିପାରୁଥିବେ ଶୁଣିପାରୁଥିବେ ମାନେ କେତେ ଜୋର ପର୍ଯ୍ୟନ୍ତ ସାଉଣ୍ଡ ଚାଲିଛି ବର୍ତ୍ତମାନ ଦେଖିପାରୁଥିବେ ସାଉଣ୍ଡଟା କେଉଁ ଟାଇପ୍ର ହେଉଛି କାରଣ ବହୁତ ଅଧେ ତ ଶୋଇପଡ଼ୁଛନ୍ତି କାରଣ ତାଙ୍କର ନିଦ ଭାଙ୍ଗିନଥିବ ତଥାପି ଏ ଯେଉଁ ହେଉଛି କେଉଁ ଏରିଆ କେଉଁ ତାକୁ ତ ମୁଁ ଜାଣିନି କିନ୍ତୁ ଏ ଯେଉଁ ସାଉଣ୍ଡଟା ଏଭଳିଆ ହେଉଛି ମାନେ ପ୍ରକୃତିର ଏଭଳିଆ ଜିନିଷ ସାଉଣ୍ଡରେ ରଖିଛି ମାନେ କରାର ରୂପ ରଖିଛି କି କେତେ ସମୟ ପର୍ଯ୍ୟନ୍ତ ସାଉଣ୍ଡଟା ମାନେ ଲଗାତାର ଚାଲିଛି ତ ମୋତେ ଆକ୍ଚୁଆଲି ମୋତେ ଡର ଲାଗିଲା ବାଧ୍ୟ ହେଇକି ମୋବାଇଲ ଦେଖୁଥିଲି ମଧ୍ୟ କାନରେ ଇୟରକନ୍ ଲଗେଇକି ମଧ୍ୟ ମୁଁ ଜିନିଷ କରୁଥିଲି ଷ୍ଟପ୍ କରିବା ମୋତେ ଏକଲା କାରଣ ଫ୍ଲାଇଟ୍ ମୋଡ଼ କରିବାକୁ ପଡ଼ିଲା ତଥାପି ଡର ଲାଗୁଛି କାରଣ ଫ୍ଲାଇଟ୍ ମୋଡ଼ ହେଲେ ସୁଦ୍ଧା ବି ଚାନ୍ସେସ୍ ବି ରହୁଛି କାରଣ ଯେହେତୁ ଛାତ୍ରର ସବା ଟପ୍ ଉପରେ ଏ ଘରଟା ତ ମାନେ ଦେଖିପାରୁଥିବେ କ୍ୟାମେରାକୁ ଲଗାଉଛି ଦେଖନ୍ତୁ ଗୋଟେ ଜିନିଷ ନୋଟିସ୍ କରିବେ ମୋର ଆ ପୂର୍ବରୁ ମୋ ବରାବର ଥିଲା କ୍ୟାମେରାରେ ବର୍ତ୍ତମାନ ଦେଖନ୍ତୁ ଘଡ଼ଘଡ଼ି ଏତେ ଜୋର ମାରିଲା କ'ଣ ହେଲା ମୁଁ ଜାଣିନି ଅବଶ୍ୟ ମୋ CCTV କ୍ୟାମେରାର 4 କ୍ୟାମେରା ତ ଶୋ ହେଉଛି ବଟ୍ କିନ୍ତୁ ତା ହାର୍ଡ଼ ଡିସ୍କ କ'ଣ ହେଲା ମୁଁ ଜାଣିନି 1970 ସୁଦ୍ଧା ନେଇଗଲା 1970 ଯେଉଁଟା 2022 ହେବା କଥା ବର୍ତ୍ତମାନ ତା ସହିତ ବି ତା ଭିତରେ ବି କୌଣସି ଜିନିଷ ରେକର୍ଡ଼ ଅବସ୍ଥାରେ ନାହିଁ ଉଡ଼ିଗଲା କି କ'ଣ ଅବସ୍ଥା ଜାଣିପାରୁନି କୌଣସି ରେକର୍ଡ଼ ଦେଖନ୍ତୁ ନାହିଁ କିଛି ରେକର୍ଡ଼ ନାହିଁ ପ୍ଲେବ୍ୟାକ୍ କିଛି ରେକର୍ଡ଼ ନାହିଁ ଜଣାପରେ କ'ଣ ହେଇଛି ଘଟଣା ପ୍ରକାର ସକାଳେ ଜଣାପଡ଼ିବ ପୋଡ଼ିଗଲା ନା କ'ଣ କାରଣ ଯେହେତୁ ଯେଉଁ ରେଟ୍ରେ ହେଉଥାଏ ଘଡ଼ଘଡ଼ିଟା ଯେହେତୁ ୱାଇଫାଇ କନେକ୍ସନ୍ ଅଛି ଇଣ୍ଟରନେଟ୍ କନେକ୍ସନ୍ ଅଛି ବାରମ୍ବାର 4-5 ଅପଡାଉନ୍ ସଟ୍ଡାଉନ୍ ବି ମଧ୍ୟ ଅଟୋମେଟିକ୍ ହୋଇଗଲା କାରଣ ଯେଉଁ ରେଟ୍ ମାରିଲା ଏଭଳିଆ ଜିନିଷ କରା ରୂପ ମାନେ ପୃଥିବୀରେ ଅଛି ମାନେ ଭଗବାନ ପାଖରେ ଅଛି ଏଇଭଳିଆ ଜିନିଷ ରାତି ଅଧରେ ଯେଉଁ ମାନେ ଆଜି ସବୁଠୁ ମୁଁ ଦେଖିଲି ବହୁତ ମାନେ ବହୁତ ସବୁଠୁ ମାନେ ବଡ଼ ସାଉଣ୍ଡ ଆଜି ଶୁଣୁଛି ରାତି ଅଧରେ ଦିନରେ ମାରିଲେ ଏତେ ଜଣାପଡ଼େ ନା ରାତି ଅଧରେ ମାରିଲେ ବେଶୀ ଜଣାପଡ଼େ ଏଇଟାକୁ ମୁଁ ଶୁଣିଛି ଆପଣ ସେଇଟା ଶୁଣାଉଛି ଦେଖନ୍ତୁ।